ନମସ୍କାର ବନ୍ଧୁଗଣ, ଆଜି ମୁଁ ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ଯେଉଁ ଭିଡ଼ିଓରେ ଆମେ ପୂର୍ବରୁ ଥରେ ଆଲୋଚନା କରିଥିଲେ RI ARI ବିଷୟରେ, ଯେଉଁଟାକି ଆପଣଙ୍କର 17 ଜୁନ୍ 2020ରେ ଆରମ୍ଭ ହୋଇଥିଲା ଏବଂ ତା'ର ନୋଟିଫିକେସନ୍ ମଧ୍ୟ ଆସିଥିଲା 433ଟା ପୋଷ୍ଟ RI ଏବଂ 433ଟା ପୋଷ୍ଟ ARIରେ। ସେଇଟାରେ ଦେଖିବା ଗୋଟେ ବଡ଼ ଖବର ଯେଉଁଟାକି ସାମ୍ନାକୁ ଆସିଛି, ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସିଲେକ୍ସନ୍ ପ୍ରୋସିଡ଼ିଓର ଥିଲା କ୍ୟାରିୟର୍ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କର 10th କ୍ଲାସ୍, +2 କିମ୍ବା ଗ୍ରାଜୁଏସନ୍ ତିନିଟାର ମାର୍କର ୱେଟେଜ୍ ରଖିକି ଆପଣଙ୍କୁ କ୍ୟାରିୟର୍ ଆସେସମେଣ୍ଟ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯାଏ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ୍ୟାନସଲେସନ୍ ବା ଡିଲିସନ୍ କରିଦେଇଛି। କେଉଁ ଆଧାରରେ ଡିଲିସନ୍ କରିଛି? 18 ଜାନୁଆରୀ 2019ରେ କିଏ କାହାକୁ ଚିଠି କରିଛି? ଫ୍ରମ୍ କାଳିଚରଣ ହେମ୍ରମ, ଯିଏକି ସେକ୍ରେଟେରୀ ଅଫ୍ ଗଭର୍ଣ୍ଣମେଣ୍ଟ, ସେ ଚିଠି କରିଛନ୍ତି ଅଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟକୁ ଚିଠି କରିଥିଲେ, ଯେଉଁଟାରେ କି ସେମାନେ ଲେଖିଥିଲେ କି ଡିଲିସନ୍ ଅଫ୍ କ୍ୟାରିୟର୍ ଆସେସମେଣ୍ଟ ଏଜ୍ ମେଥଡ୍ ଅଫ୍ ସିଲେକ୍ସନ୍ ଫ୍ରମ୍ ରିକ୍ୱାର୍ମେଣ୍ଟ ରୁଲ୍ସ। ଆମର କ୍ୟାରିୟର୍ ପ୍ରୋସେସ୍ରେ ଯେଉଁଟା ଆସେସମେଣ୍ଟ ହେଉଥିଲା ତାକୁ ଆମେ ଡିଲିସନ୍ କରାହେବ, ଏବେ ଇଭାଲୁଏସନ୍ ବା ଏକ୍ଜାମ୍ କରିକି ପିଲାଙ୍କୁ ରଖାଯିବ। କେଉଁ ଏଜେନ୍ସି? OPSC, OSSC, OCCC ଅବଜର୍ଭ କରିବେ, ଏବେ ଏକ୍ଜାମ୍ କରିବେ, ଏକ୍ଜାମ୍ ପ୍ରୋସେସ୍ ହେବ, ଯେଉଁଟାକି ପ୍ରଥମେ ଜିଲ୍ଲାପାଳ ଆପଏଣ୍ଟମେଣ୍ଟ କରୁଥିଲେ, ଏବେ ତାକୁ ଜିଲ୍ଲାପାଳ ଆପଏଣ୍ଟମେଣ୍ଟ ନ କରିକି OSSC, UPSC ଦ୍ୱାରା ଆପଏଣ୍ଟମେଣ୍ଟ ହେବ, ଯେଉଁଟାକି 18 ଜାନୁଆରୀ 2020 ତାରିଖ ଦିନ ସାମ୍ନାକୁ ଆସିଥିଲା। ଏବେ ଯେଉଁଟା ନ୍ୟୁଜ୍ ଚ୍ୟାନେଲ୍ ବା ନ୍ୟୁଜ୍ ଖବରକାଗଜରେ ଏବେ ଦେଖାଉଛି, ଯାହାକି ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତା'ର ଲିଙ୍କ୍ଟା ଆପଣ ଯାଇକି ଜାଣିପାରିବେ କେଉଁଥିପାଇଁ ଆସିଥିଲା। ସେଇ ଲିଙ୍କ୍ରେ ଯେଉଁଟା ଦେଖାଉଛି, ଏଇଟା ବଡ଼ ଖବର ସବୁଠାରୁ ଆସିଛି, ଯେଉଁଟାକି ଆପଣଙ୍କର ପ୍ରଥମରୁ ଏବେ ଯେଉଁ ପିଲା ଆସୁଛନ୍ତି 10th କ୍ଲାସ୍ କିମ୍ବା +2 କିମ୍ବା ଗ୍ରାଜୁଏସନ୍ରେ ହାୟର୍ 1st କ୍ଲାସ୍ ରଖୁଛନ୍ତି, ତେଣୁ ତାଙ୍କର ହେବା ପାଇଁ ଥିଲା ଗୋଟିଏ, କିନ୍ତୁ ଏବେ ତା ନାହିଁ। ଆପଣ କ୍ୟାରିୟର୍ ଆସେସମେଣ୍ଟ ଯେଉଁଟା ଥିଲା ସେଇଟା ଏବେ ଡିଲିସନ୍ ହୋଇଯାଇଛି, ଏବେ ଆପଣଙ୍କ ପାଇଁ ବି ଗୋଟେ ଖୁସି ଖବର, ତେଣୁ ଠିକ୍ ଅଛି। ଆଉ ଏଇ ପୋଷ୍ଟଟି ଯେବେ ଆସିବ ମୁଁ ଆପଣଙ୍କୁ ନୋଟିଫିକେସନ୍ ମଧ୍ୟରେ ଜଣାଇଦେବି, ତେଣୁ 433 RI ଏବଂ 433 ARI ଯେଉଁଟା ପୋଷ୍ଟ ଆସିଥିଲା ସେଇଟା ଏବେ କ୍ୟାରିୟର୍ ଆସେସମେଣ୍ଟ ଡିଲିସନ୍ ହୋଇଛି, ଏବଂ ତା ବଦଳରେ OSSC, OPSC କିମ୍ବା OSSC ଆପଣଙ୍କୁ ଏକ୍ଜାମିନେସନ୍ ଦ୍ୱାରା ସିଲେକ୍ସନ୍ ପ୍ରୋସିଡ଼ିଓର ହେବ। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓକୁ। ଏଇ ଜୟ ଜଗନ୍ନାଥ।